କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁହାଳ ସିଂ ପଞ୍ଚାୟତ ସରପଞ୍ଚଙ୍କର ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ମାସର 15 ତାରିଖରେ ପଞ୍ଚାୟତ ପକ୍ଷରୁ ଭତ୍ତା ବଣ୍ଟନ କରାଯାଇଥିଲା। ମଧୁବାବୁ ପେନ୍ସନ ଯୋଜନାରେ 672 ଜଣ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ଭତ୍ତା ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ସରପଞ୍ଚ ମଧୁସ୍ମିତା ଦାସ ନିଜେ ପଞ୍ଚାୟତରେ ଉପସ୍ଥିତ ରହି ଭତ୍ତା ବାଣ୍ଟିଥିଲେ। ପରେ ସେମାନଙ୍କର ଶାଶୁ ଶ୍ୱଶୁର ପରି ନିଜ ହାତରେ ଖାଦ୍ୟ ପରଷିଥିଲେ। ଗୁହାଳ ସିଂ ପଞ୍ଚାୟତ ଆୟତନରେ ଏକ ବଡ଼ ପଞ୍ଚାୟତ। ଏହା 12ଟି ପଞ୍ଚାୟତକୁ ନେଇ ଗଠିତ। ଭତ୍ତା ବଣ୍ଟନ ଦିନ ବହୁ ବୟସ୍କ ବୃଦ୍ଧ ବୃଦ୍ଧା ଆସୁଛନ୍ତି। ସେମାନଙ୍କୁ ନେଇ ତାଙ୍କ ବନ୍ଧୁ ବାନ୍ଧବ ଆସି ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି, ଯାହାଫଳରେ ବହୁତ ସମୟ ଭୋକରେ ଉପବାସରେ ରହୁଥିବା ଦେଖାଯାଉଛି। ଏହାକୁ ଚିନ୍ତା କରି ଆଜି ସରପଞ୍ଚଙ୍କ ପକ୍ଷରୁ ଏକ ପାଣ୍ଠି ପ୍ରସ୍ତୁତ କରାଯାଇଛି। ଏହି ଅର୍ଥରୁ ଖାଦ୍ୟ ପ୍ରସ୍ତୁତ ହୋଇ ଲୋକଙ୍କୁ ଏଣିକି ପ୍ରତ୍ୟେକ ମାସର ଭତ୍ତା ବଣ୍ଟନ ସମୟରେ ଖାଦ୍ୟ ଦିଆଯିବ। ଯିଏ ଚାହିଁବ, ସରପଞ୍ଚଙ୍କ ଏହି ଅନ୍ନ ଯୋଜନାରେ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇପାରିବ ବୋଲି ସରପଞ୍ଚ ମଧୁସ୍ମିତା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, ଏଡିଓ ବଳଦେବ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ଦାସ, ନାୟବ ସରପଞ୍ଚ ଓ 12 ଗୋଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସହ ବହୁ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସାହୁ, ଆମ ଘର ଉଦୟନଗର। ସରପଞ୍ଚଙ୍କ ଘର ପାଖରେ ଆମ ଘର। ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରନ୍ତି। ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କ ଗାଁ ଗାଁ ଗହଳି ସମସ୍ତଙ୍କ କଥା ବୁଝନ୍ତି। ଆମ କଥା ବି ବୁଝିଛନ୍ତି, ଆମ ଦୁଃଖ ବି ବୁଝିଛନ୍ତି। ଆମେ ବି ବହୁତ ଭଲ ପାଉ। ଆସିଲୁ, ଖାଇଲୁ, ଖୁସିରେ ଗଲୁ ଆଉ ବହୁତ ଭଲ। ବୟସ୍କ ଲୋକମାନଙ୍କୁ ନିଜେ ପରସି ଦଉଥିଲେ ସରପଞ୍ଚ। ଆମ ସରପଞ୍ଚ ବହୁତ ଭଲ, ସମସ୍ତଙ୍କର ଦାୟିତ୍ୱ ସେ ନିଅନ୍ତି, ସମସ୍ତଙ୍କ କଥା। ମୁଁ ଅଙ୍ଗନବାଡି ୱାର୍କର, ଛାଞ୍ଚୁଣିଆ ଏ ସେଣ୍ଟର, ଗୁଆଳସିଂ ପଞ୍ଚାୟତ, ଡେରାବିଶ ବ୍ଲକ। ଆମେ ଯୋଉ ଭତ୍ତା ଦିଆ ହୁଏ ପ୍ରତ୍ୟେକ ମାସର 15 ତାରିଖ ଦିନ, ଆମେ ସମୟ ସମୟରେ ଉପସ୍ଥିତ ରହିଥାଉ। କିନ୍ତୁ ଯୋଉ ବୃଦ୍ଧା ବୃଦ୍ଧି ଲୋକମାନେ ଆସନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସନ୍ତି, ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଇକି ଭତ୍ତା ନିଅନ୍ତି ଆଉ ବହୁତ ବିଳମ୍ବରେ ବି ଯାଆନ୍ତି। ଭୋକ ଉପାସରେ ଠିଆ ହେଇକି ବହୁତ ଅସୁବିଧାର ସମ୍ମୁଖୀନ କରନ୍ତି। କିନ୍ତୁ ଏଇ ମାସରେ ଆମେ ଦେଖିଲୁ ଯେ ସରପଞ୍ଚ ଆମର ଯୋଉ ନୂତନ ମଧୁସ୍ମିତା ଦାସ, ଆମର ସେବା ପାଇଁ ହିଁ ସେ ନିର୍ବାଚନରେ ଠିଆ ହେଇ ଜିତିକି ନିର୍ବାଚନରେ ଜିତିଥିଲେ, ସେବା କରିବା ପାଇଁ ଲୋକମାନଙ୍କର। ସେ ଯୋଉ ଆଜି 15 ତାରିଖରେ ଦେଇଛନ୍ତି, ସେବା ହିଁ ପରମ ଧର୍ମ, ନିଜ ପରିବାର ଭାବିକି ନିଜସ୍ୱ ପାଣ୍ଠିରୁ ସେ ମାନେ ଯୋଉ ଭାତ, ଡାଲି, ଖଟା, କ୍ଷୀରି ଦେଇ ନିଜ ପରିବାରର ମା, ବାପା, ଭାଇ, ଭଉଣୀ ଭଳି ସମସ୍ତଙ୍କୁ ନିଜର ଭାବି ନିଜ ହାତରେ ବି ପରସି ଦେଇକି, ଯେମିତି ପୁଅ ଝିଅଙ୍କୁ ଘରର ପରିବାରକୁ ଯେମିତି ଦିଅନ୍ତି, ସେ ନିଜର ଭାବିକି ସମସ୍ତଙ୍କୁ ଦେଇକି ଦଉଛନ୍ତି ଏବଂ ଭତ୍ତା ବି ନିଜସ୍ୱ ହାତରେ ବାଣ୍ଟୁଛନ୍ତି ଓ ଲୋକମାନେ ବାଟରେ ଯାଉଛନ୍ତି ବି, ଏଠି ବହୁତ ଲୋକମାନେ ଖୁସିରେ ଆନନ୍ଦରେ ଯାଉଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଆଶୀର୍ବାଦ ରହୁଛି, ସେ ସେମିତି ସବୁଦିନ ପାଇଁ ଏମିତି ସେବା କରୁଥାନ୍ତୁ ଏବଂ ସେ ବେହେରା। ଘର? ମିର୍ଜାପାଟଣା। ଆଚ୍ଛା, ଏଠୁ ଆସିଥିଲେ କଣ ପାଇଁ ପଞ୍ଚାୟତ? ଏଇ ଭତ୍ତା ପାଇଁ ଆସିଥିଲୁ ଆଉ। ଆଚ୍ଛା, କଣ ଦେଖିଲେ ଆସିଲା ପରେ? ଦେଖିଲା ପରେ ଆମ ସରପଞ୍ଚ ବାବୁ ଯେ ମାନେ ଭଲ ଇଏ ଅନ୍ନଦାନ ପ୍ରଦାନ କରୁଛନ୍ତି, ଖାଇ ପିଇ ଖୁସିରେ ଯାଉଛୁ ଆଉ କଣ। ଏ ଭତ୍ତା ପାଇଁ ଯୋଉ ଆସ, ଆଗରୁ କେତେ ସମୟ ଅପେକ୍ଷା କରିବାକୁ ପଡେ, ଭୋକ ଉପାସରେ ଫେରନ୍ତି ବୟସ୍କ ଲୋକ? ସେମିତି ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ହୁଏ ଆଉ। ଏବେ ଆଜି ଅନ୍ନପ୍ରସନ୍ନ ପାଇକି ଯାଉଛନ୍ତି? ହଁ। କେତେ ଖୁସି ଲାଗୁଛି? ଭଲ ଖୁସି ଲାଗୁଛି। କଣ ଆଶୀର୍ବାଦ କରିବେ? ସେ ଦେଖ, ଆମେ ମାନେ ଏଇ ସବୁଦିନ ଏମିତି ହଉଥାଉ ଆଉ କଣ। ଯିଏ ସରପଞ୍ଚ ଅଛନ୍ତି, ନିଜ ଶାଶୁ ଶ୍ୱଶୁରକୁ ବାଢି ଦେଲା ଭଳି ଦଉଛନ୍ତି। ବୟସ୍କ ଲୋକଙ୍କୁ ନିଜେ ବାଢି ଦଉଛନ୍ତି, ହଁ। ତେଣୁ ଏଇଭଳିଆ ଚାଲିଥାଉ, ସବୁଦିନ ଥାଉ ଆଉ କଣ ଏଇଆ। କଣ ଆଶୀର୍ବାଦ କରିବେ ସରପଞ୍ଚ? ଭଲ, ସରପଞ୍ଚ ଆଶୀର୍ବାଦ କରୁନୁ ଆଉ କଣ, ଆଶୀର୍ବାଦ ଏଇଭଳିଆ ସବୁଦିନ ଦଉଥାନ୍ତୁ ଆଉ କଣ 15। ନମସ୍କାର, ମୁଁ ଗୁଆଳ ସିଂ ସରପଞ୍ଚ ମଧୁସ୍ମିତା ଦାସ। ଏଇ ଯୋଉ ଆଜିର କାର୍ଯ୍ୟକ୍ରମ କଣ ରହିଛି? ଆଜିର କାର୍ଯ୍ୟକ୍ରମରେ ଆମର 15 ତାରିଖ ଦିନ ଭତ୍ତା ଦିଆ ହବା ଯୋଉ ପ୍ରୋଗ୍ରାମ ଥିଲା, ଆମର ଗୋଟେ ମନ ଭିତରୁ ଆସିଲା ଯେ ସମସ୍ତେ ବୃଦ୍ଧା ବୃଦ୍ଧି ଆସୁଛନ୍ତି, ଯୋଉ କେତେ କଷ୍ଟରେ ଆସୁଛନ୍ତି ଚାଲି ଚାଲିକିରି, ଆଉ ଖରା ବି ହଉଛି ଜୋରେ। ତେଣୁ ଆମେ ବି ବହୁତ ଥର ଦହି ଫହି ପାଣି ଦେଇଥିଲୁ। କିନ୍ତୁ ଏଇଥରକ ଆମର ମନରୁ ଆସିଲା ଯେ ନାଇଁ, ଆମେ ଯେତିକି ଦିନ ବର୍ତ୍ତମାନ ପାଇଁ ସରପଞ୍ଚ ଅଛୁ, ସମସ୍ତଙ୍କୁ ଅନ୍ନଦାନ କରିବା ପାଇଁ। ଏଇ ବିଚାର ଯୋଗୁ ଆମେ ଏଇଥି ପାଇଁ ଏମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କଲୁ ଆଉ ସମସ୍ତେ ବି ବହୁତ ଖୁସି। ଆଉ ଧନ୍ୟବାଦ ଜଣାଉଛି, ସମସ୍ତେ ଆସି ଉପସ୍ଥିତ ରହିଲେ ଆଉ ସହଯୋଗ ବି କଲେ। ଇଏ ସକାଳୁ ଆସୁଛନ୍ତି ଭତ୍ତା ପାଇଁ, ଏମିତି ଲାଇନରେ ରହି ପୁରା 3ଟା 4ଟା ବାଜି ଯାଉଛି, ଭୋକ ଉପାସରେ ଫେରୁଥିଲେ ବୟସ୍କ ଲୋକ। ଏବେ ଅନ୍ନପ୍ରସନ୍ନ ପାଇବା ଏବଂ ଯିବା। ଆଜ୍ଞା। ଏଇଟାକୁ କେମିତି ମନକୁ ଆସିଲା? ମନକୁ ଆସିଲା, ଆମେ ପ୍ରଥମରୁ ହିଁ ସରପଞ୍ଚ ହେଲା ଦିନୁ ଆମ ମନ ଭିତରେ ଥିଲା ଯେ ସମସ୍ତଙ୍କ ସେବା କରିବା ଆଉ ଅନ୍ନଦାନ କରିବା ବିଷୟରେ ସବୁବେଳେ ଆମ ଦି ଜଣଙ୍କ ଭିତରେ ଡିସ୍କସନ ହୁଏ ଯେ ଆମେ କେମିତି ସମସ୍ତଙ୍କୁ ପେଟ ପୁରା ଖାଇବାକୁ ଦବୁ। ଆଉ ଭଗବାନଙ୍କ ଦୟାରୁ ସରପଞ୍ଚ ହବାରୁ ମୁଁ ଦେଇପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ତା ପାଇଁ ଗର୍ବ ଅନୁଭବ ନିଜେ କରୁଛି। ମଧ୍ୟ ଲୋକଙ୍କୁ ବାଢିକି ଦଉଥିଲେ ଆମେ ଯାହା ଦେଖିଲୁ। ଏମିତି ତ ଅଛନ୍ତି ଲୋକମାନେ ଇଏ କରିବେ, କିନ୍ତୁ ନିଜେ ରୋଷେଇ ସରିଲା ପରେ ନିଜେ ଲୋକମାନଙ୍କୁ, ପଞ୍ଚାୟତ ଲୋକଙ୍କୁ ବାଢି ଦବା, ଗୋଟେ ଘରର ବୋହୂ ଯେମିତି ଶାଶୁ ଶ୍ୱଶୁରଙ୍କୁ ବାଢି ଦେଲା ଭଳି ବାଢି ଦଉଥିଲେ, ଆକୁ କେମିତି ଦେଖୁଛନ୍ତି? ମତେ ବହୁତ ଭଲ ଲାଗେ ସମସ୍ତଙ୍କୁ ଏମିତି ଖାଇବା ବାଢିକି ଦବା ପାଇଁ। ତେଣୁ ମତେ ଏଥିପାଇଁ କେହି ପ୍ରୋତ୍ସାହନ ଦେଇନାହାନ୍ତି ନା ମତେ ଥରେ ବି କହିନାହାନ୍ତି ଯେ ତମେ ନିଜେ ବାଢିକି ଦିଅ। ମୋ ମନରୁ ହିଁ ଏଇଟା ଆସୁଛି ଯେ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ପ୍ରତ୍ୟେକ ମାସ କେତେ ତାରିଖରେ ଭତ୍ତା? 15 ତାରିଖ। କିନ୍ତୁ ସେ 15 ତାରିଖରେ ଏଇ ଯୋଉ ପ୍ରତ୍ୟେକ ମାସରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ? ଆଜ୍ଞା, ଆମେ ଥିଲା ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ମୁଁ କହିପାରୁନି କଣ ହବ। ପଞ୍ଚାୟତ ତରଫରୁ ବର୍ତ୍ତମାନ ପାଇଁ ମାନେ ଆମର ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ ଏଥିପାଇଁ ନାହିଁ। ଆମ ସ୍ୱଳ୍ପ ଆୟରେ ଆମେ ଯେତିକି ପାରୁଛୁ, ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଏମିତି ଦେଇପାରୁ। ଆମେ ଏବେ ଏଇଥରକ ଭାତ, ଡାଲମା, ଖଟା କରିଥିଲୁ। ଠାକୁରଙ୍କ ଦୟାରୁ ଆରଥରକ ମୁଁ ଭାବୁଛି ଆଉ କିଛି ଆଇଟମ କରିକି ମୁଁ ଦେଇପାରେ, ଭଗବାନଙ୍କ ଦୟାରୁ। ତିନିଦି। ପ୍ରତ୍ୟେକ ମାସ କେତେ ତାରିଖ ଭତ୍ତା ଦିଆଯାଏ? ପ୍ରତ୍ୟେକ ମାସ 15 ତାରିଖ ଭତ୍ତା ଦିଆଯାଏ। ଛୁଟିବାର ପଡ଼ିଲେ ଟିକେ ଘୁଞ୍ଚିଯାଏ, କିନ୍ତୁ ଏବେ ଆମେ ପ୍ରତ୍ୟେକ ମାସ 15 ତାରିଖ କଣ୍ଟିନ୍ୟୁ ଦେଇ ଆସୁଛୁ। ଆଜି ମଧ୍ୟ 15 ତାରିଖ ଭତ୍ତା ଦିଆହଉଛି। 15 ତାରିଖ ଭତ୍ତା ଦେଲେ ବହୁତ ବୟସ୍କ ଲୋକ ବହୁତ ସମୟ ଧରି ଅପେକ୍ଷା କରି ଭୋକ ଉପାସରେ ଫେରନ୍ତି। ଆମେ ଯେତେବେଳେ ଇଲେକ୍ସନ ଜିତିଲା ପରେ ଆମ ମନ ଭିତରେ ସେୟା ଥିଲା। ଆମେ ଯେତେବେଳେ ପଞ୍ଚାୟତକୁ ଆସୁ, ଲୋକମାନେ ବହୁତ ସମୟ ଧାଡ଼ିରେ ଠିଆ ହୁଅନ୍ତି, ବହୁତ ସମୟ ବସନ୍ତି। ସକାଳୁ ଆସିଲେ ମଧ୍ୟ 3ଟା 4ଟା ହେଇଯାଏ, ସେମାନେ ଯାଆନ୍ତି। ଦୂର ଦୂରାନ୍ତରୁ, ଉଦୟନଗରରୁ 2 କିଲୋମିଟର, ଏପଟେ ଅଳାବାଙ୍କୁ 2 କିଲୋମିଟର ଦୂରରେ ଚାଲି ଚାଲି ଆସନ୍ତି। ତେଣୁ ଆମେ ଅଭିନବ ପ୍ରୟାସ ଗୋଟେ ଆରମ୍ଭ କଲୁ। ଯୋଉମାନେ ଆସନ୍ତି, ଏଠି ବସିକି ଘରକୁ ଗଲା ବେଳକୁ ଭୋକ ଉପାସରେ ଯାଉଛନ୍ତି, ତେଣୁ ତାଙ୍କୁ ସେମାନେ କେମିତି ଶାନ୍ତିରେ ଏଠି ବସିବେ, ସେମାନଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଗଲା ଏବଂ ସବୁଦିନ ଏମାନେ ଏଠୁ 15 ତାରିଖ ଦିନ ଖାଇ ପିଇକି ଘରକୁ ଭତ୍ତା ନେଇକି ଘରକୁ ଯିବେ। ଆମକୁ ଥିଲା ପର୍ଯ୍ୟନ୍ତ, ଆମର ଆଉ ବର୍ଷେ 13 ମାସ ଅଛି, ତେଣୁ ଆମେ ଥିଲା ଥିଲା ପର୍ଯ୍ୟନ୍ତ ଆମେ କରିବୁ ନିଶ୍ଚିତ। ପ୍ରତ୍ୟେକ 15 ତାରିଖ ଦିନ ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ଭୋଜନ ବ୍ୟବସ୍ଥା କରାଯିବ। ସମସ୍ତେ ମା, ମାଉସୀ, ବୃଦ୍ଧା ସମସ୍ତେ ଆସିବେ, ଖାଇ ପିଇକି ଏଠାରୁ ଶାନ୍ତିରେ ଯିବେ। ଏଭଳି ଚିନ୍ତାଧାରା ମନକୁ କାହିଁକି ଆସିଲା? ଏ ଚିନ୍ତାଧାରା ଆମେ ଦେଖିଲୁ ଯେ ଲୋକମାନେ ଏଠି ବସୁଛନ୍ତି, ମାନେ ସେମାନଙ୍କର ସରକାରଙ୍କ ଯୋଜନା ନାହିଁ। ଲୋକ ଭତ୍ତା ଦେଇଦେଲେ ଭତ୍ତା ପାଇଁ ଆସୁଛନ୍ତି, ବହୁତ ସମୟ ବସୁଛନ୍ତି। ସେମାନେ ଦସ୍ତଖତ, ଟିପ ଦେଇକି ଫାଇନାନ୍ସିଆର କଥା ଧୀରେ ଧୀରେ ଗୋଟେ ଗୋଟେ ଲୋକ ବିଦା କଲା ବେଳକୁ 200, 250 କି 300 ଲୋକ ପାଖାପାଖି ନେଲା ବେଳକୁ ଡେରି ହେଇଯାଉଛି। ଆମେ ଆସିକି ଦଉଛୁ। ଚିନ୍ତାଧାରା କଲୁ, ସରକାରଙ୍କ ଯୋଉ ଯୋଜନା କିଛି ନାହିଁ, ତ ନିଜସ୍ୱ ଯୋଜନା ସାଙ୍ଗସାଥି କି କରି କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।